ମମି ହସୁଛନ୍ତି, ଗିଜିଲି ଗିଜିଲି ଭାଉଜ ଦେଖ ତମ ପାଦ କଥାରେ ଗୋଟେ ପିଜୁଳି ମ୍ୟାନ୍ ହେଇ ତ ନିହାତି ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସମରାଜ ୱେଲକମ୍ କରୁଛି ଆମ ଚ୍ୟାନେଲ ସୌମିତ୍ରା ବ୍ଲଗ୍ସକୁ। ତ ଆପଣଙ୍କ ସହିତ ଆଜି ବହୁତ ଦିନ ପରେ ମୋର ଦେଖା ହେଉଛି, ମୋର କ'ଣ ମାନେ ମୋ ସୌମିତ୍ରା ବ୍ଲଗ୍ସର ଭିଜିଟ୍। ତ ଯାହା ବି ହେଉ, ତ ଆପଣମାନେ ଭାବୁଥିବେ କି ମାନେ ମଝିରେ ମଝିରେ ହଜବେଣ୍ଡ ୱାଇଫ୍ କୁଆଡ଼େ ହଜି ହେଉଛନ୍ତି, ତ ସେମିତି କିଛି ନାହିଁ। ତ ବହୁତ ସାରା ପ୍ରୋବ୍ଲେମ୍ ରହୁଛି, ତ ସେସବୁ ପ୍ରୋବ୍ଲେମ୍ କ'ଣ ମୁଁ ତ ଏବେ କହିବା ପାଇଁ ଚାହୁଁନାହିଁ। ତ ଯେହେତୁ ଏବେ ମର୍ଣ୍ଣିଂର ଟାଇମ୍ ହୋଇଗଲାଣି, ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂରେ ମୁଁ ସେସବୁ ଭାବିକି ମୁଁ ନିଜର ମୁଡ଼୍ ଅଫ୍ କରିବା ପାଇଁ ଚାହୁଁନାହିଁ, କି ସେସବୁ ସେୟାର୍ କରିକି ମୁଁ ଆପଣଙ୍କ ମୁଡ଼୍ ଅଫ୍ କରିବା ପାଇଁ ଚାହୁଁନାହିଁ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଏଣ୍ଡିଂରେ ହିଁ ମୁଁ ଆପଣଙ୍କ ସବୁ ଜଣାଇବି କାହିଁକି ଭିଡ଼ିଓ ଆସୁନଥିଲା, କ'ଣ ପାଇଁ ଆସୁନଥିଲା। ତ ମାନେ ମୁଁ କାଲି ଗତକାଲି ମାନେ ଗୋଟେ ଭିଡ଼ିଓ ଆଉ ଗୋଟେ ପୋଷ୍ଟ କରିଥିଲି ମୋ ୟୁଟ୍ୟୁବରେ। ତ ସେଇଥିରେ କମେଣ୍ଟ ଆସିଥିଲା କି ଏ ଭାଇ ଭଉଣୀମାନେ କାହିଁକି ଭିଡ଼ିଓ ବନାଉନ, କି ବହୁତ ମିସ୍ କରୁଛୁ ଭିଡ଼ିଓ। ତ ଆମେ ବି ସେମିତି କିଛି ନାହିଁ, ମୋର କିଛି ରିଜିନ୍ ନଥିଲା କି ଭିଡ଼ିଓ ନ ବନେଇବାର। ତ କ'ଣ ମୁଁ ସେଇଟା ଲାଷ୍ଟରେ ଆପଣ ଜଣାଇବି, ତ ଆପଣ ଜାଣିବେ। ତ ଏବେ ହେଉଛି ମର୍ଣ୍ଣିଂର ଟାଇମ୍ ହୋଇଗଲାଣି, ତ ଆଜି ହେଉଛି ସନ୍ଡେ, ଆଉ ସନ୍ଡେରେ ତ ମୁଁ ଏବେ ଆସିଥିଲି ହେଉଛି ଚାଲିବା ପାଇଁ, ତ ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ଭାବିଲି ଯେହେତୁ ଆଜି ବ୍ଲଗ୍ ଷ୍ଟାର୍ଟ କରିବି, ତ ଏଇଠି ଦେଖିପାରୁଥିବେ ଆମର ଜଗନ୍ନାଥ ମନ୍ଦିର ଅଛି, ପ୍ରାୟଚ୍ୟୁତ ମନ୍ଦିର। ଉଚ୍ଚ୍ୟୁତ ବାବା ତ ସିଏ ଆଉ ପୂଜା ପାଉନାହାନ୍ତି, କିନ୍ତୁ ଯେହେତୁ ଜଗନ୍ନାଥ ମନ୍ଦିର ଜଗନ୍ନାଥ ଅଛନ୍ତି, ତା ଭିତରେ ସେଇ ଜଗନ୍ନାଥଙ୍କ ପୂଜା ଚାଲିଛି। ତ ଶୁଣିପାରୁଥିବେ ତା ଭିତରେ ଏବେ ମାନେ ମର୍ଣ୍ଣିଂର ପୂଜା ଚାଲିଛି, ମାନେ କୀର୍ତ୍ତନ ଚାଲିଛି, ତା ଚାରିପଟେ ବୁଲିକି ନଗର ସଂକୀର୍ତ୍ତନ କ'ଣ କରୁଛନ୍ତି। ଯେହେତୁ ସେଠି ମୋ ସାଇଡ଼୍ରେ ଛିଡ଼ା ହେଇଥିଲି ରୋଡ଼୍ ସାଇଡ଼୍ରେ, ତ ସେଠି ବହୁତ ସାଉଣ୍ଡ କ୍ରିଏଟ୍ ହେଉଥିଲା, ତ ମୁଁ ଏ ସାଇଡ଼୍କୁ ପଳାଇ ଆସିଛି। ତ ଦେଖିପାରୁଥିବେ ପୁରା ମନ୍ଦିର ସାଇଡ଼୍ରେ ହିଁ ହେଉଛି, ଯେହେତୁ ସନ୍ଡେ, ତ ସନ୍ଡେରେ ହେଉଛି ଆଜି ସେମିତି କିଛି ପ୍ଲାନିଂ ନାହିଁ। ଆଜି ଦୁଇ ଜଣ ଆମ ଘରକୁ ଆସିବା ପାଇଁ ଯାଉଛନ୍ତି, ଦୁଇ ଜଣ ଗେଷ୍ଟ। ତ ସେ ଦୁଇ ଜଣ କିଏ ସେଇଟା ତ ଆପଣ ସେମାନେ ଆସିଲେ ହିଁ ଆପଣ ଜାଣିପାରିବେ। ତ ଏବେ ମୁଁ ଯିବି ଡାଇରେକ୍ଟ ଘରକୁ, ତାପରେ ମୁଁ କାଲି ଯାଇଥିଲି ମାର୍କେଟ ଟିକେ ଯାଇଥିଲି, ତ ସେଇଠୁ ମୋ ସାନ ଶାଳୀ ମାନେ ସଙ୍ଗମିତ୍ରାଙ୍କ ସାନ ଭଉଣୀ, ତ ତାଙ୍କୁ ନେଇ ଆସିଥିଲି। ତ ସିଏ ଆଉ ସଙ୍ଗମିତ୍ରା ଦୁଇ ଭଉଣୀ ଶୋଇଛନ୍ତି ପୁରା ପୁରି କମ୍ବଳ ପଡ଼ିକି। ଆମର ତ ଏପଟେ ଶୀତ ପଡ଼ିଗଲାଣି, ଆଉ ବହୁତ ଥଣ୍ଡା ଲାଗୁଛି, ତ ଫିର୍ ବି ଏତେଟା ବି ଶୀତ ପଡ଼ିନାହିଁ, କିନ୍ତୁ ଶୀତ ପଡ଼ିଗଲାଣି। ତ ଯାହା ବି ହଉ, ତ ମୁଁ ଏବେ ଯିବି ପ୍ରଥମେ ଘରକୁ। ଘରକୁ ଗଲା ପରେ ସେ ଦୁଇ ଜଣ ଦୁଇ ଭଉଣୀକୁ ଆଗ ଉଠେଇ ସାରିବି, ତାପରେ ଆପଣମାନେ ବି ମିସ୍ କରୁଥିବେ ଆମ ଘର, ଆମ ଛୋଟ ଛୁଆମାନେ, ମୋ ଝିଆରୀ, ମୋ ଭାଉଜ, ବାପା, ବୋଉ, ସମସ୍ତଙ୍କୁ ମିସ୍ କରୁଥିବେ। ତ ସେ ସମସ୍ତଙ୍କୁ ମୁଁ ଦେଖେଇବି, ଆଉ ତ ଚାଲନ୍ତୁ। ତ ଏଇଟା ହେଉଛି ଦେଖିପାରୁଥିବେ ଆମ ତ୍ରାଇଚୁତ ମନ୍ଦିରର ଭ୍ୟୁ। ତ ଟିଲ୍ ଏବେ ପର୍ଯ୍ୟନ୍ତ ବି ଆମର ଚାଲିଛି କୀର୍ତ୍ତନ, ତ ମୁଁ ଆଉ ରହିପାରିବିନି, ଏବେ ଯିବା ଆମେ ଡାଇରେକ୍ଟ ଘରକୁ। ତ ମନ୍ଦିରରେ ଯେହେତୁ ମୁଁ ଏବେ ମର୍ଣ୍ଣିଂର ଟାଇମ୍, ତ ଗାଧା ପାଧା କରିନାହିଁ, ତ ଦିନେ ନିଶ୍ଚିତ ମୁଁ ଆସିବି, ଆଉ ଗାଧେଇ ଗୁଧାକି ସଙ୍ଗମିତ୍ରା ମୁଁ ନିହାତି ଆସିବୁ ଦୁଇ ଜଣ, ଆଉ ଏଇଟା କମ୍ପ୍ଲିଟଲି ବୁଲିକି ଆପଣଙ୍କୁ ଦେଖେଇବୁ, ଆଉ ସେ ବ୍ଲଗ୍ଟା ଆପଣଙ୍କ ସହିତ ସେୟାର୍ କରିବୁ। ତ ଏବେ ଚାଲନ୍ତୁ ଯିବା ସଙ୍ଗମିତ୍ରା ପାଖକୁ, ବହୁତ ଲେଟ୍ ହେଲାଣି। ଯେହେତୁ ଆଜି ମୁଁ ବ୍ଲଗ୍ କରିବାର ପ୍ଲାନିଂ ରଖିଥିଲି, ତ ସେଥିପାଇଁ ମୁଁ ଭାବିଲି ଜଗନ୍ନାଥ ମନ୍ଦିର ପାଖରୁ ଷ୍ଟାର୍ଟିଂ କରିମି ଆଉ। ତ ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ଡ୍ରେସ୍ ପିନ୍ଧିବ ନା କିଛି ହଁ କି ମନା କରୁଛି ଆଉ ମତେ ଜାଣନି ଆମ ଛୁଆର ଦେଖ ସିଂହ ଆ ଭିତରେ ଛୁଟିଆ ଛୁଟିଆ ଥିଲା ସିଂହ ଇଏଛି ଆଉ କ କି ଷ୍ଟାଇଲ ଯିବାର ହୁଏ ଛୁଆ ଆଜି ଟିଉସନ୍ ଯିବ ନା ହଁ ଆଉ ଟିଉସନ୍ ଯିବ ନା ଆଜି କେତେବେଳେ ଯିବ କେତେବେଳେ ଯିବ କେତେବେଳେ ଟାଇମ୍ କହୁନ ଏ ଚାଲ ଚାଲ ଯିବା ଉପରକୁ ଯିବା ଚାଲ ମିମି ପାଖକୁ ଯିବ ନା ମିମି ପାଖକୁ ଏବେ ଯିବ ନା ଆରେ ଆମେ ଆସେ ସାଙ୍ଗେ ସାଙ୍ଗେ ଚାଲ ଚାଲ ଆସ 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 ଯିବା ଆଜ୍ଞା ମିମି କିଛି କରୁଛନ୍ତି ହେଲା ଚାଲ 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 ଜଲ୍ଦି ଚାଲ ଜଲ୍ଦି ଚାଲ
ଗଲା ସମସ୍ତଙ୍କୁ କହିକି ଗୁଡ୍ ମର୍ଣ୍ଣିଂ। ଏଇଠି ଅନେଇ କହୁନୁ, ଏଇଠି କହୁନା ଗୁଡ୍ ମର୍ଣ୍ଣିଂ। ଚାଲୁନୁ ମେମି ପାଖରୁ ଅତି ବାଗ ଦେଖାଉଛୁ ଗୋଟେ ମିମି କହି ଦେଖ ମିମି ଗୁଡ୍ ମର୍ଣ୍ଣିଂ। ହଁ ମିତ୍ରା ଗୁଡ୍ ମର୍ଣ୍ଣିଂ, ଉଠି ସାରିଲଣି? ଆଉ ଆମ କୁଟ୍ରି ତମ କୁନି ଭଉଣୀ ଆମେ ବିଛଣାଟା ହଉଛୁ କିଏ ମାଉଛି ଯାଇଛନ୍ତି ବାଥରୁମ୍। ହଁ ତମେ ଟିଉସନ୍ ଯିବ, ସେ ଟିଉସନ୍ ଯାଇଥାନ୍ତେ ଭାଉଜ ମୁଁ କହିନି ସେ ଉପର ଆମେ ଟିକେ ଆସେ ଆଉ ସାଙ୍ଗ ଭିତରେ। ଆଜି କେତେ ଦିନ ପରେ ବ୍ଲଗ୍ରେ ଆସିଛ, ତମେ କେମିତି ଲାଗୁଛି ତମେ? ତାକୁ ଗେଲ୍ କରିଦିଅ। ହଁ ସମୟ କହୁଥାଇକି ହଁ ଠିକ ଆଚ୍ଛା ଠିକ୍ ଅଛି। ମିମିକୁ ଗେଲ କରୁନୁ, ମିମି ତମକୁ ଗେଲ କରୁଛନ୍ତି, ତମେ ମିମିକୁ ଗେଲ କରୁନ। ଆଚ୍ଛା କାଲି ଆମ ଘର ମୋତେ ଗେଲ କରେ, ଏ ଅପରିଷ୍କାର ଗୁଡ଼ାକ ଗେଲ କରେ ଅପରିଷ୍କାର ମାନେ ତମ ଭାଷାରେ ଗଗ ଗଗ ହେଲା। କିଏ କିସା? ହଁ କଟି ଛଡ଼ା ବେଜିତ କରିଦେଉଛୁ ବୁଲୁରୁ କି ସେ କହିବୁ ମୁଁ ତ ବହୁତ ଅଭଦ୍ର। ସାନ ଶାଳୀକୁ ସକାଳୁ କିଛି ଖାଇବା ପାଇଁ ଦେଲନି ଦାଦା ଦିଅ। ଏଇ ତମେ ତମ କାମ ସାର ହେଲା, ବିଛଣାଟାକୁ ବହୁତ ବଢ଼ିଆ ସୁନ୍ଦର ବିଛେଇଛେ, ତାପରେ ଯେଉଁ ସବୁ ଏଇ ମୋ ପ୍ୟାଣ୍ଟଟାକୁ କିଛି ଏ ରଙ୍ଗ ଉଡ଼ି ପଡ଼ିଲାଣି ମା, ମୋ ଗୁଡ଼କୁ ଧରିକି ଏଇ ରଙ୍ଗ ଘୋରିକି ଫିଙ୍ଗୁଛ। ଏଇ ଭେଟିବ ସେ ବେଲ୍ଟ ଛୁଆ ଛୁଆ ଆସ ଆସ ତଳକୁ ଯିବା, ଆମ ଛୁଆକୁ ଛାଡ଼ିକି ଆସ ହେଲା ବୁଝିଲ, ତମେ ଜଲ୍ଦି ଜଲ୍ଦି ତମ କାମ ଶେଷ କର ଚାଲ ବେକାର ଲୋକ। ଛୁଆ ଟିଉସନ୍ ପଳେଇଲ ବାଇ, ଜଲ୍ଦି ପଳେଇ ଆସିବ ହେଲା ଛୁଆ। ତ ଆମ ଛୁଆ ଏବେ ତ ଗଲା ହେଉଛି ଭାଉଜ ତାକୁ ନେଇଗଲେ ଟିଉସନ୍ ପାଇଁ, ତ ସବୁଦିନ ବୋଲି ତାର ସକାଳେ ଉଠିବା ଟିଉସନ୍ ଯିବ, ତ ଦୁଇ ଟାଇମ୍ ଟିଉସନ୍ ଯାଉଛୁ, ଇଭିନିଂରେ ବି ଥରେ ଟିଉସନ୍ ଯାଉଛୁ। ତ ଏଇଠି ଆମ ଏଇ ଘର ପାଖରେ ହିଁ ଜଣେ କାକି ଜଣେ ଆମ ଛୁଆକୁ ଟିଉସନ୍ କରୁଛନ୍ତି, ତ ଯାହା ବି ହେଉ ଆମ ଛୁଆ ବହୁତ ସାରା ପାଠ ଜାଣିଗଲାଣି। ତ ଯେହେତୁ ସଙ୍ଗମିତ୍ର ବି ଉପରେ ମାନେ ରୁମ୍ ଟିକେ ସଜାଡ଼ ସଜୁଡ଼ି କରୁଛନ୍ତି, ତାପରେ ଦେଖିଲେ ଆମ ଛୁଆ ତ ଟିଉସନ୍ ମାରିଗଲା, ଭାଇ ତ ଅଫିସ୍ ହାରିଛନ୍ତି, ବାପା ବି ନାହାନ୍ତି ସକାଳୁ କୁଆଡ଼େ ଯାଇଛନ୍ତି, ଆଉ ମାମା ସେଠି ତ ଭିତରେ ରୋଷେଇ କରୁଛନ୍ତି, ଆଉ ମୋ ବୋଉ ତା ସେଠି ବସିକି ଆମର ଖରା ଶାଖ ହେଉଛନ୍ତି। ତ ଏବେ ଚାଲନ୍ତୁ ଆଉ ଆମେ ଆମ କାମରେ ନାଗିବା। ନା କାଳୀ ପୂଜାରେ ମୁଁ ଆଣିଥିଲି କିଛିଟା ବାଣ, ତ ଯାହା ଆଉ ଢେର ସାରା ରହିଯାଇଥିଲା, ଢେର ସାରା ମାନେ ଅଳ୍ପ କିଛି ରହିଯାଇଥିଲା, ତ ସେଗୁଡ଼ାକ ଟିକିଏ ଆଜି ରାତିର କି ହଉ କି କାଲି ହଉ ତାକୁ ସବୁ ଲଗାଇଦେବା ନିଆଁ। ତ ସେଥିପାଇଁ ଯେହେତୁ ଥଣ୍ଡା ପଡ଼ିଗଲାଣି ଆମେ ଟିକିଏ ନେଇକି ଆକୁ ଆଗୁଆ ଖରାରେ ଶୁଖାଇଦେବା, ଦେନେ ତା'ର ମଜାଟା ଆସିବ ଫୁଟେଇବାର। ଖରା ତାଟା ବି ଠିକ୍ସେ ତ ପଡ଼ିନାହିଁ, କିନ୍ତୁ ମୋ ବୋଉ ଯେଇଠି ବସିଛି ସେଇଠି ବହୁତ ଜୋର ଖରା, ଆମେ ସେଇଠି ନେଇକି ଶୁଖାଇବା। ବୋଉ ବୋଉ ଏଇଟା ଧରିକି ଶୁକା, ଶୁଖି ସାରିଲା ପରେ ନେଇକି ହଁ ବସିଥା। ବୋଉ ଦେଖିଥିବ ପୁରା ଶାନ୍ତ ନିରୋଳା ପରିବେଶ ଜଙ୍ଗଲ ପରିବେଶରେ ଆସିକି ବୋଇଛି, ପଳିଆ ଏଇଠି କାହିଁକି ବସିବ ଉପରେ ଯାଇଛି। ମମି ହସୁଛନ୍ତି ଆମର ଏଇଠି ବାଣ ଶୁଖିଲା ଲାଗିଲା, ଆଉ ଆମେ ଏବେ ଚାଲିଲୁ ଦେଖନ୍ତୁ। ଏଇ ଯେହେତୁ ମୋ ବୋଉ ଏଠି ବସିକି ସକାଳ ସକାଳେ ନାଚ ଆସୁଛୁ, ଆମର ଚତୁର୍ପାର୍ଶ୍ୱ ସବୁ ବିଲେଇ ସବୁ ବସିଛନ୍ତି ଜଗିକି, ଆମ ଘର ବଡ଼ ବିଲେଇ, ତାପରେ ସାନ ବିଲେଇ, ଆଉ ଗୋଟେ ମୋ ସାନ ଶାଳିକା ତାର ତାକୁ ବିଲେଇ କୁହାଯିବନି, ସେ ବନ୍ଧୁଆସା ନା।
ମାଛ ଭଜା ଚିଙ୍ଗୁଡ଼ି ଭଜା ତମେ ତ ଆଇଁଷ ଖାଇବନି ମନା କରୁଥିଲ ଖାଇବ ଭାବ ଦେଖ ରାଗି ଗାଇ କାଟି ଦେଉଛନ୍ତି ପନିକିରେ ତାଙ୍କୁ ଭୋକ ଲାଗିଲାଣି ମୁଁ ତାଙ୍କ ମୁହଁ ଦେଖିକି କହିପାରୁଛି ତାଙ୍କୁ ଭୋକ ଲାଗିଛି ଆମର ଯେଉଁ ଗେଷ୍ଟ କେତେବେଳେ ଆସି ପହଞ୍ଚିକିରି ମୋତେ ଭାଇ ଫୋନ୍ ମାରୁଛୁ ସକାଳ ଛଅଟାରେ ଯେତେବେଳେ ଏଇ ଭାଇଲେ ଏଇ ଏବେ ଆଉ ଜଷ୍ଟ ଫୋନ୍ ମାରିଦେନି କହୁଛନ୍ତି ପେଟ୍ରୋଲ୍ ପମ୍ପ ପାଉନାହିଁ ଏତେ ବାଟରୁ ସ୍ୱାମୀ ସ୍ତ୍ରୀ ଆସୁଛନ୍ତି ସ୍କୁଟିର ବୁଝିପାରୁଛ ଆସିଲେ ଯେମିତି ଦେଖିବା ଆଉ ନା କ'ଣ ହଁ ହଁ ନା କିନ୍ତୁ ଅଧା ଭଲ ଥିବ ମା ଭାବୁଛି ଭାବୁଛି ଦେଖ ତୁମ ପାଦ କତରେ ଗୋଟେ ପିଜୁଳି ଦେଖନ୍ତୁ ଆମର କେମିତି ପ୍ରାକୃତିକ ଉପାୟରେ ଧରିଛି ପିଜୁଳି କେରା ହଉଛନ୍ତି ନା ଏନିମି ସ୍ପଟ ଆମ ଗଛର ଜାଗୁଡ଼ା ମାନେ ବାରମାସୀ ପିଜୁଳି ଭଳିଆ ଧରୁଛ ନା କ'ଣ ବାବୁ ରାପ ହେଇଛି ପରା ମୁଁ ଦେଖେଇଥିଲି ବ୍ଲଗ୍ ଫାଇନାଲି ଆମର ଗେଷ୍ଟ ଆସି ପହଞ୍ଚିଯାଆନ୍ତି ଆପଣମାନେ ଜାଣିଥିବେ ଦୁଇ ଜଣଙ୍କୁ ଆର୍ୟାନ ଭାଇ ଆଉ ରଶ୍ମି ଭଉଣୀ ସଙ୍ଗମିତ୍ରା ରାଉତ କହିବ ରାଉତ ନାୟକ ପାଣ ପିଓର ଖଣ୍ଡାଇତ ଆଉ ତମେ ଆସିବାର ସଫର କେମିତି ରହିଲା ତମେ ସତରେ କ'ଣ ଜୋତା କିଣୁଥିଲ ଏଇଟା ମିଛ କଥା ଆଉ ତ ଭଲ ତ ଆପଣମାନେ ଯେମିତିକି ଦେଖିଲେ କି ରଶ୍ମି ଆଉ ଆର୍ୟାନ ଆସି ପହଞ୍ଚିଯାଇଛନ୍ତି ତ ସେପଟେ ସଙ୍ଗମିତ୍ରା ହଉଛି ଦୁଇ ଜଣ ତାଙ୍କର ଗପସପ ଟିକେ ଚଲେଇଛନ୍ତି ଗପସପ କ'ଣ ବସିକି ସେଇ ଇନଷ୍ଟାଗ୍ରାମ ସେଇ ସବୁ ବାବଦରେ ୟୁଟ୍ୟୁବ୍ ବାବଦରେ ପୁରା ପୁରି ମାନେ ଗୋଟେ ବହୁତ ବଡ଼ ଯେମିତି ଗୋଟେ ମିଟିଂ ଚାଲିଛି ତ ଯେହେତୁ ମିଟିଂ ଚାଲିଛି ତ ମୁଁ ସେମାନେ ସେଠି କଥାବାର୍ତ୍ତା ହଉଥିଲେ ତ ମୁଁ ଏ ସାଇଡ଼୍ ଟିକେ ପଳେଇ ଆସିଲି ଆଉ ଏହା ଭିତରେ ଯାଇକି ବାବା ଟିକେ ନେଇ ଆସିଥିଲେ ମୁଁ କହିଥିଲି ଟିକେ ମଟନ୍ ଯାଇ ନେଇ ଆସିଛନ୍ତି ବୋଉ ବି ରୋଷେଇ ଅଲରେଡ଼ି କରିସାରିଲାଣି ଆଉ ସେଇ 10-15-20 ମିନିଟ୍ ପାଖାପାଖି ପରେ ତା'ପରେ ଆମେ ଖାଇବୁ ଆଉ ତ ଚାଲନ୍ତୁ ଦେଖିବା ବୋଉ କେମିତି ରୋଷେଇ କରିଛି ମଟନ୍ଟା ଦେନ୍ ତା'ପରେ ଖାଇବୁ ଡାଇରେକ୍ଟ ଆଉ ମଟନ୍ ଆମର ଅଲରେଡ଼ି ରୋଷେଇ ସରିଯାଇଛି ଆଉ ଏଠି ମାନେ ଝୁଳ ଟିକେ ରଖାହେଇକି କଷା ବୋଧେ ବୋଉ କାଢ଼ି ନେଇ ସାରିଲେଣି ଝୁଳ ଟିକେ ପାଣି ମରାଯାଉଛି ଫୁଟୁଛି ତା'ପରେ ଏଇଟା ଟିକେ ଭଲସେ ପାଣି ମରିଗଲା ପରେ ତା'ପରେ ଦେନ୍ ଆମେ ଖାଇବୁ ଆଉ ତ ଏପଟେ ଆମର ସଙ୍ଗମିତ୍ରା କ'ଣ ବନାଉଛନ୍ତି ଦେଖିବା ଏଇଠି କିଛି ନିଆଁମିଆଁ ନଗେଇ ସାରିଲାଣି ବାବା ଫାୟାର ପାମ୍ପଡ଼ କରୁଥିଲ କି ଏଇଠି କିଛି ଅଣ୍ଡା ଅଣ୍ଡା କିଏ ଖାଇବ ତମେ ଅଣ୍ଡା ଖାଇବ କି ମଟନ୍ ଖାଉନ ଖାଇବନି କାହିଁକି ମୁଁ ତ ତମକୁ କହିଲି ମୁଁ ଚିକେନ୍ ନେଇ ଆସିବ ତମେ ତ ମନା କଲ କେମୁ ନା ମୋର ଏବେ ମୋ ପ୍ରଫେସନ୍ ଏବେ ଅଲଗା ତ ଆଇ କ୍ୟାଣ୍ଟ ବୋଗରା ଦହି ନଥିଲା କିସ ହଁ ତରକାରୀ ହେଇଯାଇଛି ନା ରୁହ ତରକାରୀରୁ କଷାଟା କାଢ଼ିଦେଇଛ ନା କଷା କାଢ଼ିଛ ନା ପାଣି ଦିଅ କି ଫୁଟା ହେଇଛି କଷା ତ ନିହାତି କଡ଼ା ହେଇଛି ଦିଅ ଜଲ୍ଦି ଭୋକ ହେଲାଣି ଖାଇବା ଆମେ ଏଠି ଆସିକି ଅଲରେଡ଼ି ଖାଇବା ପାଇଁ ବସିଲେଣି କିନ୍ତୁ ଆଉ ଦୁଇ ଜଣ ତାଙ୍କୁ ବସିକି ଦେଖ କିନ୍ତୁ ମନ ଧ୍ୟାନ ଦେଇକି ଦେଖୁଛନ୍ତି କ'ଣ ଦେଖୁଛ ମେନ୍ ହେଇ ତ ଜଲ୍ଦି ଜଲ୍ଦି ମଟନ୍ ଟେଷ୍ଟ କର ଆଉ କୁହ କେମିତି ହେଇଛି ମୁଁ ରୋଷେଇ କରିଛି ହେଲା ତମେ କ'ଣ ଟେଷ୍ଟ କରିକି କୁହ କେମିତି ହେଇଛି ତମେ କ'ଣ ଫଟୋ ଉଠେଇଲଣି ହଁ ହଁ ଯେହେତୁ ଭାଇ ଭଉଣୀ ଆମର ବ୍ଲଗର୍ ଆଉ ଭାଇ ଆମର ଭିଡ଼ିଓ ବନାଉଛନ୍ତି କହୁଛନ୍ତି ମୁଁ କରିଛି ମଟନ୍ ଆକ୍ଚୁଆଲି ଦିଦି ଆଉ ମମି କରୁଛନ୍ତି ଖାଇବା ପାଇଁ ଖାଲି କରୁଛନ୍ତି ଆଉ ତମେ ଦୁଇ ଜଣ ଟେଷ୍ଟ କର ରଶ୍ମି ଟେଷ୍ଟ କରିକି ମୋତେ କେମିତି ହେଇଛି ହଁ ଅଣ୍ଡା ଚିଜ୍ ଲାଗିଯାଇଥାନ୍ତା
ବୋଉ ଟିକେ କଷା କଷା ଦେବୁ କଷା ମୋତେ ଭଲ ହେଇଥିବ ଆମ ଘର ଅଲରେଡ଼ି ଖରାପ ନାହିଁ ଭଲ ଭଲ ନାହିଁ ଖରାପ ସରି ଭଲ ନାହିଁ ଭଲ ମୁଁ କହୁଛି ଭଲ ନାହିଁ ଖରାପ ଆଉ ଖାଉ ଖାଉ ନହେଲେ ସବୁ ସରିଯିବ ଦିଦି ପୁରା ଆମ ସିଏ ତମେ ଏବେ ଗେଷ୍ଟ ସିଏ ହେଉଛି ଘରର ଘରଣୀ ତମେମାନେ ସବୁ ଖାଇସାରିଲା ପରେ ସିଏ ଖାଇବ କଥାଟା ବୁଝ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ଖାଉ ଗୁଡ୍ ଇଭିନିଂ ଗୀତ ବଜ ବଦମାସ କାହିଁକି ଏ ଦୁଇ ଜଣ କିସ କରୁଛନ୍ତି ଖାଇସାରିକି ଗୋଟେ ମଟନ୍ ଭାତ ଖାଇଲେ ଖାଇସାରି ଗୋଟେ ଶାନ୍ତି ଗୋଟେ ଗଳିଆ ନିଦର ଶୋଇବା ସେସବୁ ନାହିଁ ହଁ ବଦମାସ ସାଉଣ୍ଡଟା କମେଇ ପାରୁନ କି ଆମେ ଏଠି କଥା ହେଉଛେ ସବୁ ଶୁଣି ତୁମ ସାଉଣ୍ଡ ବାଜେ ନା କପରେଟ୍ ପଳେଇ ଆସିବ କୁହ କହୁନ କ'ଣ ତୁମେ ତାମାନେ ଫାଇନାଲି ଏବେ ପଳେଇବ କାହିଁକି ବେଜିତ କରିବନି ଏମିତି ଏଇ ଦୁଇଟା ବେକାର ଛୁଆ ଖାଲି ଧରିକି ମୋବାଇଲ୍ରେ ବଜାଇଛନ୍ତି ଖାଲି ଆମର ଗୀତ ଶୁଣିଲେ ବୋଲି କପିରାଇଟ୍ ଆସିବ ସେଥିପାଇଁ ଏମାନଙ୍କ ପାଖରେ ରହିବାନି ତାପରେ ମିଟିଂର ଟାଇମ୍ ହେଇଗଲାଣି ଆଚ୍ଛା ତୁମେ କୁଆଡ଼େ ବାହାରିଛ କୁଆଡ଼େ ଯିବ ହଁ ଦେଇକି ତାପରେ କ'ଣ ଯିବ ବୁଲିବ ହଁ ଆରେ କୁଆଡ଼େ ଯିବ ଡ୍ରାଇଭର୍ ଥିବ ମୁଁ ତ ଯାଉଛି ବାହାରିବି ଟାଟା ତ ଫାଇନାଲି ଆମର ରଶ୍ମି ଆରେନ୍ ବିଦା ହେଇନେଲେ ତବେ ଛୁଆ ଆମର ଏବେ ଯିବ ହେଉଛି ଟ୍ୟୁସନ୍ ଇଭିନିଂ ଟ୍ୟୁସନ୍ ଟାଇମ୍ ହେଇଗଲାଣି ତାକୁ ନିଅନି ସାଙ୍ଗେ ସାଙ୍ଗେ ଯିବା ନା ଦେଖିଲ ବାବୁ ବାବୁ ଜାଣିପାରିଲ ତ ଏଇଠି ବେବଫା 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 ନିକଲି ହୈ ତୁ ମୁଁ କିନ୍ତୁ ମୋ ସ୍କୁଟିରେ ଯିବି ବାବୁ ହଁ ନା ଆମେ ଭାଉଜ ମୁଁ କାର୍ରେ ଯାଉଛି ତମେ ଯାଉ ସ୍କୁଟି ଆମେ ଏକ ଡାଇରେକ୍ଟ ସ୍ୱର୍ଗ ଟିକେଟ୍ କାଟିଦେବୁ ଭିଆଇପି ଟିକେଟ୍ କ'ଣ କ'ଣ ଭାବୁଛ ସବୁ ଆମେ ଡିସ୍କସନ୍ କରେ ତ ଫାଇନାଲି ଆମେ ଏବେ ଆସି ପହଞ୍ଚିଯାଇଛୁ ଆମର ନୀଳଗିରିର ବୁଢ଼ାଶୁଳ ପାଖରେ କାଳୀ ଠାକୁର ଦର୍ଶନ କରିବା ପାଇଁ ତ ଦେଖିପାରୁଛେ କି ପ୍ରକାର ଭିଡ଼ ପୁରା ପୁରୀ ରଥଯାତ୍ରା ଟାଇପ୍ର ଭିଡ଼ ସେପଟର ସାଇଡ଼୍ରେ ମୁଁ ଗାଡ଼ି ପାର୍କ କରିକି ସଙ୍ଗମିତ୍ରାଙ୍କ ଅଲରେଡ଼ି କାର୍ର ସେମାନେ ସାମ୍ନାରେ ଅଛନ୍ତି ମୁଁ କିନ୍ତୁ ମୋର ସ୍କୁଟି ନେଇକି ଆସିଥିଲି ଆଉ ଚାଲନ୍ତୁ ଯିବା ବହୁତ ଭିଡ଼ ଘର ଏଠି ଆମର ଶାଳବଣୀ ରେମୁଣାକୁଲି ରେମୁଣାକୁଲି ହଁ ନିହାତି ମାନେ ବ୍ଲଗ୍ ଦେଖନ୍ତି ନା ଆମର ରିଲ୍ସ ମାନେ ୟୁଟ୍ୟୁବରୁ ନା ଇନଷ୍ଟାଗ୍ରାମ ସାନା କିଛି ବାକି ରଖିନାହାନ୍ତି ନା
ତମେ ଆଗ ଠାକୁର ଦର୍ଶନ କରିକି ଏଠି ପଳେଇଯାଅ ନା, ଏଠି ଗୁଆ ଘିଆ ଗୀତ ଅଛ ଶୁଣୁଛ ବସିକି ଭୁଲରେ କୋଉ ବସିବ ଗୀତା ଘରେ ଆମ ଛୁଆ କାଇଁ ଛୁଆ ହଁ ଛୁଆ ହଁ କାଇଁଟା ଏ ଭାଇ ଏଠି ଭୂତ ଦେଖିଦେଇ ଜନ ଆଗର ଚାଲ ଆଗର ଚାଲ ଭିତରେ ଲେଖା ହେଇଛି ପୁରା କିଶ ବଙ୍ଗଳା, ଗୋଟେ ଭୂତ ବଙ୍ଗଳା ଭୂତ ଦେଖିଲେ ଡର ଲାଗିଲା ଏଇଠି ହଁ ଏବେ ଆସି ତ 10:30 ପାଖାପାଖି ହେଇଗଲାଣି, ଆଉ ଏବେ ଗୋଟେ ଢାବାରେ ଛିଡ଼ା ହେଲେ ଟିକେ ଖାଇଦେଇ ତା'ପରେ ଘରକୁ ପଳେଇବୁ ଆଉ। ସୋମ ଆସିନାହାନ୍ତି, ସେ ପଛରେ ଆସୁଛନ୍ତି। ଛୁଆ ଶୋଇଯାଇଥିଲା ତ ଘରେ ଗଲେ ତ ଆଉ ଶୋଇ ପଡ଼ିଥିବ ଖାଇବନି, ତେଣୁକରି ତାକୁ ଉଠା ହେଇକି ଟିକେ ଖିଆ ହେଉଛି। ତ ହାଇ ଫ୍ରେଣ୍ଡସ୍, ତ ଫାଇନାଲି ଆମେମାନେ ଆସି ଘରେ ପହଞ୍ଚିଗଲୁ। ମାନେ ଇଭିନିଂ ଟାଇମ୍ରେ ଠାକୁର ଦର୍ଶନ କରିବା ପାଇଁ ଯିବା ନା ନାହିଁ, ଯିବା ନା ନାହିଁ, ତ ବହୁତ ସମୟର ଡିସ୍କସନ୍ ପରେ ତ ଫାଇନାଲି ଆମେ ସେଇ 6:30
6:45 ପାଖାପାଖି ଏଠି ଘରୁ ବାହାରିଲୁ। ତାପରେ ସେଠି ପହଞ୍ଚିଲା ପରେ ସେ ମାନେ ଜଷ୍ଟ ଏଇ 500-400 meters ମାନେ ମାଆଙ୍କ ଦର୍ଶନ ଆଉ 400-500 meters ରହିଛି। ସେଇଠି ପାଖରୁ ଭିଡ଼ ମାନେ ଏପଟ ଲେଫ୍ଟ ସାଇଡ଼ ରାଇଟ୍ ସାଇଡ଼ ପୁରା ରୋଡ଼ ଭିଡ଼। ତ ଯାହା ବି ହଉ ମାନେ ସେଠି ପାଖାପାଖି ଆମେ 45 minutes ପାଖାପାଖି ଛିଡ଼ା ହେଇଛୁ। ତ ବହୁତ ସମୟ ପରେ ଯାଉ ମାଆଙ୍କ ଦର୍ଶନ କଲୁ ଆଉ ବହୁତ ସୁନ୍ଦର ମେଳା ପଡ଼ିଥିଲା। 2 years ପରେ ହିଁ ମାନେ ଯେଉଁ କୋଭିଡ଼ର ସବୁ ତ ବନ୍ଦ ବାନ୍ଦ ଥିଲା, ତ ଆଫ୍ଟର 2 years ଏଇଟା ମାଆଙ୍କର ବହୁତ ବଡ଼ ମେଳା ପଡ଼ିଥିଲା। ତ ଯାହା ବି ହଉ ଦର୍ଶନ କରିକି ଆସିଲୁ ଆଉ ଆସିଲା ବେଳକୁ ରାତି ଏବେ ତ ପାଖାପାଖି ହେଇଗଲାଣି, ସେଇ 12 ପାଖାପାଖି ହେଇଗଲାଣି, ମାନେ 11:45-12 ପାଖାପାଖି ହେଇଗଲାଣି। ତ ବହୁତ ରାତି ହେଇଗଲାଣି, ମାନେ ମୁଁ ଏମାନେ ସବୁ ସଙ୍ଗମିତ୍ରା ଆଉ ବୋଉ ବାପା ଏମାନେ ସବୁ ଯାଇଥିଲେ କାର୍ରେ, ତ ମୋତେ କାର୍ରେ ଟିକେ ବସିବା ପାଇଁ ଭଲ ଲାଗେନି, ତ ସେଥିପାଇଁ ମୁଁ ଯାଇଥିଲି, ମୁଁ ମୋ ସ୍କୁଟିରେ ଯାଇଥିଲି। ଆଉ ମୁଁ ତ ଘର ଆସି ପହଞ୍ଚିଲା ବେଳକୁ ମୋର 2 sides ମୁଣ୍ଡ ପୁରା ପେନ୍ କରୁଛି ଆଉ ଆଖି ଗୁଡ଼ା ତ ପୋଡ଼ୁଛି। ତ ଯାହା ବି ହଉ ତ ଆଜି ତ ଦେଖିଲେ ଆପଣ 2 hours ଟାଇମ୍ର କି 2 hours ନୁହେଁ ସେଇ 10:11 ଟାଇମ୍ରେ ଆସିଥିଲେ ମୋର ରଶ୍ମି ଆର୍ୟାନ, ତ ସେମାନେ ବି ସେଇ ଇଭିନିଂ 4:00-5:00 ପାଖାପାଖି ଟାଇମ୍ରେ ସେମାନେ ବି ପଳାଇଲେ ଆଉ ଆମେ ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ମାଆ କାଳୀଙ୍କ ଦର୍ଶନ କରିବା ପାଇଁ ଆପଣମାନେ ତ ଦେଖିଲେ। ଆଉ ରହିଲା ପ୍ରୋବ୍ଲେମ୍ କଥା, ମୁଁ ଆପଣ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି କି କ'ଣ ପ୍ରୋବ୍ଲେମ୍ ଅଛି, ପ୍ରୋବ୍ଲେମ୍ ସେମିତି କିଛି ନାହିଁ। କାରଣ ପ୍ରୋବ୍ଲେମ୍ ହେଉଛି ମେନ୍ କଥା, ଆମକୁ ଟିକିଏ ସେମିତିକା ମାନେ କ'ଣ କହିବେ, ମୋତେ କହିତେ ବି ଖରାପ ଲାଗୁଛି, ସପୋର୍ଟ ଟିକିଏ ମିଳୁନାହିଁ। ଆଉ ଯେତେବେଳେ ମାନେ ମୁଁ ଫାଷ୍ଟ ଯେତେବେଳେ ମାନେ ୟୁଟ୍ୟୁବ୍ ଷ୍ଟାର୍ଟିଂ କରିଥିଲି, ବହୁତ ସାରା ଡ୍ରିମ୍ ଦେଖିଥିଲି ଆଉ ବହୁତ ସାରା ସ୍ୱପ୍ନ ଦେଖିଥିଲି, ମାନେ ଯେହେତୁ ମୋ ଚ୍ୟାନେଲ୍ଟା ମାନେ କ'ଣ ନା ତା ଗ୍ରୋଥ୍ କମିଯାଉଛୁ, ତ ସେଥିପାଇଁ ମୋତେ ମାନେ ବହୁତ ସାରା କଷ୍ଟ କରି ମୁଁ ସେ ଚ୍ୟାନେଲ୍ଟାକୁ ବନେଇଥିଲି। ତ ଯାହା ହଉ ସେଇ 10-12 thousand ବି ମୋର ସେଇ ଅଛନ୍ତି ସବସ୍କ୍ରାଇବର୍ସ, ତ ସେତିକି ବି ମୋତେ ବନେଇବା ପାଇଁ ବହୁତ କଷ୍ଟ ଲାଗିଲା। ତ ସେଥିପାଇଁ ମୁଁ ନିଜକୁ ମାନେ ବୁଝେଇ ପାରିଲିନି, ତ ସେଥିପାଇଁ ମୁଁ କ'ଣ କହିଲି ଭିଡ଼ିଓ ବରଂ ଡେଲି ଆସୁ, ଡେଲି ବ୍ଲଗ୍ ଆସୁ କି ନ ଆସୁ, ତ କିଛିଟା ସ୍ପେଶାଲ ଇଭେଣ୍ଟସ୍ ମାନେ ସ୍ପେଶାଲ ଡେରେ ମୁଁ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଏବେ ତ ସମ୍ଭବର ନୁହେଁ କି ଡେଲି ବ୍ଲଗ୍ ଆସିବ, କିନ୍ତୁ ଯେବେ ବି ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି କହିଦେବି। ଆଉ ତ ସେଥିପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ର ଆପଣ ସବୁବେଳେ କନେକ୍ଟ ହୋଇଥାନ୍ତି, ମୁଁ ଚେଷ୍ଟା କରିବି କିଛିଟା ସର୍ଟସ୍ ପକେଇ ଡେଲି ସର୍ଟସ୍ ପକେଇବା ପାଇଁ। ଆଉ ଯେବେ ବି ଯାହା କ'ଣ କହୁଛି ସ୍ପେଶାଲ ଇଭେଣ୍ଟ ଏକା କି ଯେମିତିକା ଆଜି ହେଉଛି ଏଠି ଗଲୁ ବୁଲିବା ପାଇଁ ସେଠି ଗଲୁ ବୁଲିବା ପାଇଁ, ସେ ସବୁ କିଛି ଆପଣଙ୍କ ସହିତ ସେୟାର କରିବି। ତ ଆପଣମାନେ ହପ୍ ମୁଁ ଭାବୁଛି କି ଆପଣମାନେ ଆମେ ଦୁଇଜଣଙ୍କର ସିଚୁଏସନ୍ ଆଉ ପରିସ୍ଥିତି ବୁଝିପାରୁଥିବେ। ତ କ'ଣ ଏବେ ତ 12:00 ପାଖାପାଖି ହେଲାଣି, ସବୁ ଶୋଇଲେଣି, ମୋତେ ବି ବହୁତ ଜୋରସେ ନିଦ ଲାଗିଲାଣି ଆଉ ଶୀତ ବି ବହୁତ ଜୋର ପଡ଼ିଲାଣି। ତ ଆପଣମାନଙ୍କୁ ଆମ ସମିତ୍ରା ବ୍ଲଗ୍ସ ତରଫରୁ ଆଉ ଥରେ ଆମ ଚ୍ୟାନେଲ୍କୁ ୱେଲକମ୍। ତ କ'ଣ ସବୁ ଶୋଇପଡ଼ନ୍ତୁ, ଏତିକି ରହିଲି, ଜୟ ଜଗନ୍ନାଥ।